ଗୋଟେ ଭିଡିଓ ଯାହାକୁ ଆପଣ କହୁଛନ୍ତି ଯୋଉ ଭାଇରାଲ ହେଇଛି ଆକାଶ ଚୋପ୍ରା ଆମର ଅଲ୍ ଇଣ୍ଡିଆ କ'ଣ ଅଲ୍ ୱାର୍ଲ୍ଡ ରେ ସର୍ବପ୍ରଥମେ ତ ଧନ୍ୟବାଦ ଦେମି ଯିଏକି ଏତେ ମାନେ କହିଲେ ଯୋଉ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶକ, ସେମାନେ ଆମ ପାଇଁ ଭଗବାନ। ଦର୍ଶକ ହଉ ଫ୍ୟାନ୍ସ ହଉ, ସେମାନେ ଆମ ପାଇଁ ଭଗବାନ। ବେଷ୍ଟ ୱିଶେସ୍ ଲଭ୍ ଫ୍ରମ୍ ଆରଏସ୍ ଡବ୍ଲ୍ୟୁ ଚ୍ୟାନେଲ ରକି ଆଣ୍ଡ ସମୀର ଭାଇ। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ। ଆରଏସ୍ ଡବ୍ଲ୍ୟୁ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ୱେଲକମ୍ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଏଭଳି ଜଣେ କ୍ରିକେଟର ପାଖରେ ଯିଏକି ସେ ତାଙ୍କ ପରିଚୟ ଯଦି ଆମେ କହିବା ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ପରିଚୟର ତାଙ୍କୁ ପରିଚୟ ଦେବାର କିଛି ଆବଶ୍ୟକତା ପଡ଼ିନାହିଁ ଯଦି ଆମେ ଓଡ଼ିଶା କଥା କହିବା, ଏବଂ ଓଡ଼ିଶା ବାହାରେ ମଧ୍ୟ ସେ ନିଜର ପରିଚୟ ଗୋଟେ ଅଲଗା ପ୍ରକାର ସୃଷ୍ଟି କରିଛନ୍ତି ନିଜର ଖେଳ ମାଧ୍ୟମରେ। ସେ କେବଳ ଖେଳ ମାଧ୍ୟମରେ ହିଁ ଫେମସ୍ ନୁହନ୍ତି, ତାଙ୍କ ଯଦି କେବଳ ଗୋଟିଏ ପୋଷ୍ଟ କେହି କେହି ବି ଯଦି ସୋସିଆଲ ମିଡ଼ିଆରେ କରିଦିଏ ତାହେଲେ ସୋସିଆଲ ମିଡ଼ିଆ ଜାମ୍ ହେଇଯାଏ, ଏବଂ ତାଙ୍କ ପୋଷ୍ଟରେ 100 କ'ଣ 1K 100K 1 ମିଲିୟନ୍ ବି ଲାଇକ୍ କମେଣ୍ଟ ଏବଂ ସେୟାର ବି ହେଇଯାଏ। ଆମ ସହିତ ରହିଛନ୍ତି ଯିଏକି ୟୁଥ୍ ଆଣ୍ଡ ଡାଇନାମିକ୍ ବ୍ୟାଟ୍ସମ୍ୟାନ୍, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଓଡ଼ିଶା କ୍ରିକେଟର, ଯିଏକି ହୀରାଲାଲ ମେଣ୍ଡିସ ଭାଇ। ପ୍ରଥମେ ତ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆପଣ ଆମର ଏଇ ଯେଉଁ ପ୍ରୟାସ ଆପଣ ଯେଉଁ ଜାରି ରଖିଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ। କାରଣ ଆମ ଓଡ଼ିଶା ଟେନିସ୍ କ୍ରିକେଟରେ ଏଭଳି ତ ପ୍ରୟାସ 2-3 ବର୍ଷ ହେଲା ନଥିଲା, ଏଇ 2-3 ବର୍ଷ ହେଲା ବହୁତ ଜୋରରେ ଜାରି ରହିଛି। ସେଇ ଆପଣ ଚ୍ୟାନେଲ ହଉ କୌଣସି ଚ୍ୟାନେଲ ମାଧ୍ୟମରେ ହିଁ ଆମେ ଉପରକୁ ଯାଇଛୁ, ନହେଲେ ତ ଆମେ ଆଗରୁ ଖେଳୁଥିଲୁ କେହି ଦେଖିପାରୁନଥିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଆମେ ଆପଣଙ୍କ ଗହଣରେ ଆସି ପହଞ୍ଚିଛୁ ଗୋଟିଏ ଖୁସି ଖବର ନେଇ, ଯାହା ବୋଧେ ଆପଣ ଜାଣିନଥିବେ। ଆମେ ଠିକ ଗୋଟିଏ ବର୍ଷ ପୂର୍ବରୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲୁ ଆମ ଚ୍ୟାନେଲରେ, ଯାହାକି ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା ଆମ ଚ୍ୟାନେଲର। ସେଇ ଇଣ୍ଟରଭ୍ୟୁଟି ଏବେ 1 ଲକ୍ଷ ଭିୟୁ କ୍ରସ୍ କରିସାରିଛି, ଯାହା ପାଇଁ ମୁଁ ଏବଂ ଆମ ଆରଏସ୍ ଡବ୍ଲ୍ୟୁ ଚ୍ୟାନେଲ ପୁରା ଆରଏସ୍ ଡବ୍ଲ୍ୟୁ ଫ୍ୟାମିଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହିଁବି। ସର୍ବପ୍ରଥମେ 1 ଲକ୍ଷ ଭିୟୁ ପାଇଁ, ତାପରେ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଆମ ଚ୍ୟାନେଲ ବହୁତ ଆଗକୁ ଯାଇଛି, ଏବଂ ଫ୍ୟାନ୍ସ ମାନେ ଆପଣଙ୍କୁ ଯେତେ ପସନ୍ଦ କରିଛନ୍ତି ଆମ ଚ୍ୟାନେଲକୁ ମଧ୍ୟ ସେଇ ଟାଇପ୍ର ପସନ୍ଦ କରିଛନ୍ତି ଏବଂ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଆପଣ ଏଇ ଯୋଉ ପ୍ରୟାସ ଯଦି ବର୍ଷେ ପୂର୍ବରୁ ଆରମ୍ଭ କରିନଥାନ୍ତେ ତ ତାହେଲେ ଆଜି 1 ଲକ୍ଷ ଭିୟୁର ମାନେ କିଛି ନଥାନ୍ତା। ସେଇଥିପାଇଁ ଆପଣ ଚ୍ୟାନେଲ ସହିତ ଅଡିଏନ୍ସ ମଧ୍ୟ ଚ୍ୟାନେଲକୁ ମଧ୍ୟ ମୋତେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଅଡିଏନ୍ସଙ୍କ ପାଇଁ ହିଁ ଏ ଭିୟୁ ଯାଇଛି, ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣଙ୍କର ଆରଏସ୍ ଡବ୍ଲ୍ୟୁ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅଶେଷ। ମେଣ୍ଡିସ ଭାଇ ଆପଣଙ୍କ ଭିଡ଼ିଓ 1 ଲକ୍ଷ ଭିୟୁ କ୍ରସ୍ କରିସାରିଛି, ତେଣୁ ସେଥିପାଇଁ ଆରଏସ୍ ଡବ୍ଲ୍ୟୁ ଫ୍ୟାମିଲି ଏବଂ ଆମ ତରଫରୁ ଆପଣଙ୍କ ପାଇଁ କିଛି ଛୋଟିଆ ଗିଫ୍ଟର ଆମେ ପ୍ରୟାସ କରିଛୁ, ଏବଂ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି ତାହାକୁ ଆପଣ ଗ୍ରହଣ କରନ୍ତୁ। ମେଣ୍ଡିସ ଭାଇ ଆମ ତରଫରୁ ଛୋଟିଆ ଗିଫ୍ଟ ଆପଣ ଗ୍ରହଣ କରନ୍ତୁ। ଧନ୍ୟବାଦ ଆରଏସ୍ ଡବ୍ଲ୍ୟୁ ଚ୍ୟାନେଲ ଆଉ ସମସ୍ତ କର୍ମକର୍ତ୍ତା ଯାହା ହଉ ମାନେ ମୋତେ ଏତେ ଉତ୍ସାହ କରିଥିବାରୁ ଆପଣଙ୍କୁ ଅଶେଷ। ମେଣ୍ଡିସ ଭାଇ ଆମେ ଯଦି ଏଇ ବର୍ଷର ସିଜିନ୍ କଥା ଆମେ ଆଲୋଚନା କରିବା, ଆପଣଙ୍କର କ୍ୟାରିୟର ଯେଉଁ ରହିଛି, ଯଦି ଯେତେ ବର୍ଷ ଆପଣ ଖେଳିଛନ୍ତି ମୋ ମତରେ ଏଥର ସିଜିନ୍ ଆପଣଙ୍କ ପାଇଁ ସବୁଠୁ ଭଲ ରହିଥିଲା, କାହିଁକି ନା ଆମେ ଦେଖିଛୁ ଆପଣଙ୍କ ଭିଡ଼ିଓରେ ଯିଏକି ଇଣ୍ଟରନ୍ୟାସନାଲରେ ଚର୍ଚ୍ଚିତ ଚେହେରା ଲୋକପ୍ରିୟ କମେଣ୍ଟେଟର ଯିଏକି ଆକାଶ ଚୋପ୍ରା ସାର, ସିଏ କମେଣ୍ଟ୍ରି କଲେ ଆପଣଙ୍କ ଭିଡ଼ିଓରେ, ତ ଆପଣ ଯେତେବେଳେ ଏହା ବିଷୟରେ ଜାଣିଲେ ତ ଆପଣ କାହା ଜରିଆରୁ ଜାଣିଲେ, ନା ଆପଣ ନିଜେ ମୋବାଇଲ ଦେଖୁଥିଲେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲେ ଦେଖିଲେ, ନା କେହି ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କର ଯିଏ ସ୍କ୍ୱାଡ଼ରେ ରହୁଛନ୍ତି ପିଲାମାନେ ସେମାନେ କହିଲେ କି ଆପଣ ଫ୍ୟାନ୍, କେହି କହିଲେ ପ୍ରଥମ ରିଆକ୍ସନ କ'ଣ ଥିଲା ଆପଣ ଯେତେବେଳେ ଏହା ବିଷୟରେ ଜାଣିଲେ କି ନା ମୋ ଭିଡ଼ିଓରେ ଆକାଶ ଚୋପ୍ରା ଯିଏକି ଚର୍ଚ୍ଚିତ ଚେହେରା କମେଣ୍ଟ୍ରିର ଜଣେ ଲିଜେଣ୍ଡ ସିଏ କମେଣ୍ଟ୍ରି କରିଛନ୍ତି, ଏ ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା ତା ବିଷୟରେ ଆମେ ଜାଣିବାକୁ ଚାହିଁବୁ। ଦୀର୍ଘ 12-13 ବର୍ଷର କ୍ରିକେଟ କ୍ୟାରିୟର, କିନ୍ତୁ ଏଇ ବର୍ଷ ବହୁତ ବୋଧେ ସଫଳତା ମୋତେ ଲାଗିଛି ଯେ ଏଇ ବର୍ଷ ବହୁତ ଲକ୍ ଅଛି ମୋ ସହିତ, ଆଉ ମୁଁ ବୋଧେ ଏଇ ବର୍ଷ ହିଁ ସବୁଠୁ ମାନେ ମୋ ଯେତେ ବର୍ଷ କ୍ରିକେଟ କ୍ୟାରିୟର ଭିତରେ ବୋଧେ ଏଇ ବର୍ଷ ସବୁଠୁ ଭଲ ଖେଳିଛି। ସେ ଭଲ ଖେଳିବା ଯୋଗୁଁ ବୋଧେ ଅଡିଏନ୍ସଙ୍କ ଭଲ ପାଇବା ପାଇଁ ଗୋଟେ ଭିଡ଼ିଓ ଯାହାକୁ ଆପଣ କହୁଛନ୍ତି ଯୋଉ ଭାଇରାଲ ହେଇଛି ଆକାଶ ଚୋପ୍ରା ଆମର ଅଲ୍ ଇଣ୍ଡିଆ କ'ଣ ଅଲ୍ ୱାର୍ଲ୍ଡରେ ଯେ ମାନେ
एक नंबर कमेंटेटर से तो वीडियो छाड़ी चले फास्ट नो वीडियो ऊपर कमेंट्री करथिले फास्ट तो मु सोशल मीडिया पर एते किछ एक्टिव न थाए कि मु ता बिषय एते किछ धारणा भी न थाए फास्ट टाइम पई से छाड़ी चले मो पाकु व्हाट्सएप रे के मो सांगो के प्लेयर के जने ग्रुप रे शेयर करथिले इमेज 11 ग्रुप रे तापर सब ग्रुप रे शेयर हिचला मु किछ बुझ भी पान न छले मोर भी एते नॉलेज कि इंस्टाग्राम माने से बिषय भी एते नॉलेज नाही सोशल मीडिया रो विषय रे फर्स्ट भाबिले तुम भाबिले तो मजा करू चंती के एडिटिंग फेडिटिंग करी कि माने से पर वीडियो छाड चंती सेट में एतकी ध्यान न छला उडे मो सांगोटे अनुगुल लु से पूरा टोटल ताकु टैग कर छला आकाश चोपड़ा तार पूरा टोटली खुली कि जतो मो पको पठेला मते बहुत खुशी लागला जे माने खेलियारे तो किछ नै एते वर्ष खेलिबो उडे जीवन रे जे जने आमे जो लेबुल खेलुछु से लेबुल जदि हमकु हम परिश्रम करिछु ताकु फल मिलुछ माने बहुत खुशी लागला बहुत आमर तो आम ओडिशा रो आकाश चोपड़ा क्रिकेट वाणी हम बुझाई थाई से कमेंट्री कर छले खेलियार जति खुशी लागी छला से तो मो शॉट ऊपर कमेंट्री कोले ताटु अधिक खुशी लागी छला भलो प्राउड फील होई छला जे जाहु जने इंटरनेशनल लेवल रो जने प्लेयर हो कमेंटेटर हो आमर शॉट ऊपर कमेंट्री करू छन माने बहुत गर्व अनुभव होई छला से दिन लागी छला जे क्रिकेट आमे टेनिस बॉल रे खेली छलु एते वर्ष रो सफर तार गोटे किछटा सार्थकता मिलिछला मेंडिस भाई आपण जो जगह को खेली दे जाती केवल भद्रक डिस्ट्रिक्ट नुह भद्रक डिस्ट्रिक्ट बाहर ओडिशा रे एवं ओडिशा बाहर मध्ये बहुत जगह रे आपण खेलिबा को जाउछंती तो सेठी आपण मेंडिस भाई हीरालाल मेंडिस जोठी भी जाउछंती सेठी भिड़ जमी जाउछी एवं फैंस माने जो रहउछंती दूर दूरांतर आसुछंती हीरालाल मेंडिस रो मेंडिस रो गोटे झलक पाइबा पई से माने दूर दूरांतर आसुछंती बहुत माने किलोमीटर रो रास्ता को अतिक्रम कर देखा आपण सहित सेल्फी नौ कथबार्ता करें देखीचु बहुत जगार फैन्स मानक निजर भाविक बहुत क्लोजली मिसंती तो फैन्स कर और हीरालाल मेंडिस कर जो संपर्क रही विषय आम को जनातु बाबा प्रथम तो धन्यवाद देमी जी कि मानने कहले जो एत दूर दूरा आसुच्च दर्शक से भगवान दर्शक हूँ फैन्स हूँ भगवान कहीं जो खेल न देखिए कि देखापी से खेल को न आस एंजय न करेंगे तार आम एगार एगार बैस जन कि अर्गानाइजर भितर खेल सीमित रही तार खेल किसी भैल्यू रही से खेल चार्मिंग कमिजी से दर्शक हूँ फैन्स हूँ से क्रिकेट जो खेल जेकोसी खेल हूँ जहाँ भी उपरक उठी बिना दर्शक कौन सी जिन उठी न था दर्शक जो तो खेल बहुत उपरक उठी सेल्फी कथा कहले बहुत जगार पूर्व वर्ष खेली तीन चार वर्ष खेली आर वर्ष भी सेल्फी नौ नर्माली थी ये वर्ष खेलुँ बहुत जगह बहुत सेल्फी उठे बहुत मन फिर लगे ना आम सहित किए जो आम भी अगर जो सेलिब्रिटी आसती कि अगर भल खेला आम भी सहित सेल्फी उठे जाऊ भल भल प्लेयर आइले से रेस्पन्स नक आम बहुत बाध्य मुझे जानी मुझे फिल कर गोटे थर गोटे जो प्लेयर सहित सेल्फी नहीं चाहिए से मैंने अंडरएस्टिमेट कला भाया कर ओडिशा टेनिस क्रिकेट तो भल लगे ना से कौन पिला आम दर्शक हूँ जो आम क्या इगो हूँ आटीच्यूड हूँ कि कौन एक फैन्स मान को से भाया व्यवहार देखा ना आंपत्ति आई कौन प्रकार भल पाइबा रही दर्शक आ फैन्स भल पाइबा न रही मैंने कौन जिनस जेकोसी जिनस दस जन भल पाइबा तो प्रति के आसो तू कौ जिनस आगे उठी पार दर्शक मान भल पाइबा फैन्स मान भल पाइबापी मुझे एत उपर को उठी आ जो लेवल धरी से मानी आगवान दान आठ कौन प्रकार आटीच्यूड बिहेवियर कि देखा भी भल नुहे जो जेकोसी प्लेयर हो भी मोर गोटे मेसेज आम जिते फ्रीली मिसा लोकों सहित हूँ आम यंग क्रिकेटर मान सहित हूँ तेल आम क्रिकेट हूँ आम खेल सब जिनस लेवल बहुत उपरक उपरक उठ सब मोर सीनियर प्लेयर मान को भी आप चैनल मध्यम अनुरोध सहित फ्रीली मिस छोटिया पिला हूँ बड़ पिला हूँ तो जी भी किसी जाणी ना आम भी बहुत जीवन में बहुत सारा किसी जाणी ना सी आमठू भी किसी अधिक जाणी थे किसी शिखापे चेस्टा निजर भाई भाई जने क्रिकेटर पाई फिटनेस रो भूमिका बहुत रही एबेकार जो मॉडर्न युग रो क्रिकेट रही तो आपण आमको शेयर करथिले जे 12 13 वर्ष होला आपण क्रिकेट रे एक्टिव अछंती प्रतिवर्ष खेलुछंती बहुत मैच खेलुछंती डे मैच एवं नाइट मैच भी मते खेलुछंती आपण को बहुत कम समय रेस्ट मिलिथाय तो आपण निजर फिटनेस ऊपर काम करिया पाई कोन कोन रूटीन को फॉलो करंती एवं फिटनेस रो भूमिका जने क्रिकेटर पाई कोन रही छि ता विषय टिके आम दर्शक मानको जणा
ଫିଟନେସ୍ ର ଭୂମିକା ତ କ୍ରିକେଟରେ ବହୁତ ମାନେ ବହୁତ କିଛି ଦରକାର, କାରଣ ଆମର ଫିଟନେସ୍ ଠିକ୍ ରହିଲେ ଆମେ ଫିଲ୍ଡିଂ ଠିକ୍ସେ କରିପାରିବା, ସେଇଟା ତ ଫାର୍ଷ୍ଟ କଥା। ଆଉ ଆମର ଫିଟନେସ୍ ଯଦି କୌଣସି ଜିନିଷରେ ବି ଖରାପ ରହିଛି, ଆମ ଫିଲ୍ଡିଂ ବହୁତ ୱିକ୍, ଯେଉଁଟାକି ଏଇଥରକ ଆମ ଇମେଜ୍ରେ ଏହାର ପ୍ରତିଫଳନ ହେଇଛି। ବହୁତ ମ୍ୟାଚ୍ରେ ସେ ଫିଟନେସ୍ ପାଇଁ ବି ପିଲା କ୍ୟାଚ୍ ଫ୍ୟାଚ୍ ମିସ୍ରେ ବହୁତ ମ୍ୟାଚ୍ ଯାଇଛି, ସେଥିପାଇଁ ଫିଟନେସ୍ ବହୁତ ଜରୁରତ। ଆଉ କହିଲେ 12-13 ବର୍ଷ ଖେଳିବା କଥା, 12-13 ବର୍ଷ ନୁହେଁ, ମୋଠି ବି ବହୁତ 15-17 ବର୍ଷ ଖେଳିଛନ୍ତି ପିଲା ଆମ ମାନେ ଆମ ଟିମ୍ରେ ସିନିୟର ପିଲା, ସେମାନେ ବି ଫିଟନେସ୍କୁ ନେଇକି ବହୁତ ମାନେ ତାଙ୍କୁ ମୁଁ ଲକ୍ଷ୍ୟ କରିଦିଏ, ସେମାନେ ଖେଳିଲା ବେଳେ ସେ ଯେକୌଣସି ଗୋଟେ ଖେଳ ଖେଳନ୍ତିନି। ଆମର ମଣ୍ଟୁ ଭାଇ ହଉ, ମଣ୍ଟୁ ଭାଇ ପ୍ରଥମେ ହିଟମ୍ୟାନ୍ରେ ଖେଳୁଥିଲେ, ଲକ୍ଷ୍ୟ କରିଥିବେ, ସେ କୌଣସି ଗୋଟେ ଖେଳ ଖେଳନ୍ତିନି, ଆଥଲେଟିକ୍ ଖେଳନ୍ତି, ଫୁଟବଲ୍ ଖେଳନ୍ତି, ସବୁ ଖେଳ ଖେଳନ୍ତି। ଆମେ ତ ନିଜକୁ ଯେତେ ଫିଟ୍ ରଖିବା, ନିଜକୁ ଯେତେ ଖେଳ ସହିତ ଅନୁଭବ ଆମେ ଏଠି ଖେଳୁଛନ୍ତି, ଆମେ ଯଦି ନିଜେ ଫିଟ୍ ନ ରହିପାରିବା ତାହେଲେ ସେ ଖେଳ ଖେଳିଲେ କୌଣସି ଜିନିଷ ସକ୍ସେସ୍ ହେବନି। ତାଙ୍କଠୁ ଶିଖିଥିଲି ସେଇ ଖେଳ। ଆଉ ଆମର ଯେଉଁ ନାଲୁ ଭାଇ ବୋଲି ବି ଥିଲେ, ସେ ବହୁତ ମୋଟା କିନ୍ତୁ ଫିଟ୍ ଫିଟ୍, ମାନେ ସେ ସେମିତି କିଛି ନୁହେଁ ଯେ ବଲ୍ ଆସିବ ଛାଡ଼ିଦେବେ କି ବଲ୍ ଆସିବ ମିସ୍ ହେଇଯିବ, ମାନେ ତାଙ୍କ ଭିତରେ ସେ ଯେଉଁ ଜୋସ୍ଟା ଦେଖିଥିଲି, ସେ ଜୋସ୍ଟା ବୋଧେ ମୋତେ ତାଙ୍କଠୁ ମୁଁ ସେଇଟା ଶିଖିଛି ଯେ ନିଜେ ଟ୍ରାଏ କର, ଏଭ୍ରିଥିଙ୍ଗ ପସିବୁଲ୍। ଆଉ ଫିଟନେସ୍ ମୁଁ ତ ସବୁ ଖେଳ ଖେଳେ, ସେଇଥିପାଇଁ ଫିଟନେସ୍ ଅଛି। ଆଉ ଗୋଟେ ଜିନିଷ ହେଲା ଯେ ନିଶା, କୌଣସି ଜିନିଷ ତୁମେ ବି ଯଦି ୟଙ୍ଗଷ୍ଟାର ହଉ କି ଯେଉଁ ପିଲା ହଉ, ନିଶା ଯଦି ଯେକୌଣସି ଜିନିଷ ଖାଇଲ ତାହେଲେ ତୁମେ ଫିଜିକାଲ ଫିଟ୍ କେବେ ରହିବନି, କେବେ ଆପଣଙ୍କର ଫିଟନେସ୍ ର ଆଉ ମାନେ ଭାଲ୍ୟୁ କିଛି ରହିବନି। ଆପଣ ସିଗାରେଟ୍ ଟାଣନ୍ତୁ କି ଗୁଟୁଗାଟେ ଖାଆନ୍ତୁ କି ଯାହା ବି ନିଶା ସେବନ କରନ୍ତୁ, କେବେ ଫିଟ୍ ରହିବେନି। ବିନା ନିଶାରେ ରହିଲେ ବହୁତ ଦିନ ରହିବେ ଆଉ ବହୁତ ଫିଟ୍ ମଧ୍ୟ ରହିବେ, ଏଟା ମୋ ସହିତ ମୋ କଥାରେ କିଛି ନୁହେଁ, ଏଟା ସାଇଣ୍ଟିଫିକ୍ ଟ୍ରୁଥ। ମେଣ୍ଡିସ ଭାଇ, ଏଥର ସିଜିନ୍ରେ ଆମେ ଦେଖିଛୁ ବହୁତ ଜାଗାରେ ଖେଳ ହେଇଛି, ଯେଉଁଠି କି ଫାଇନାଲ ହଉ କିମ୍ବା ସେମିଫାଇନାଲ ମ୍ୟାଚ୍ ହଉ, ନକଆଉଟ୍ ମ୍ୟାଚ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହବନି, କିଛି ଭୁଲ ହବନି, ଯାହାକି ଇମେଜ୍ ଇଲେଭେନ୍ ଏବଂ କମାଣ୍ଡୋ ଇଲେଭେନ୍ କଡ଼ାକଡ଼ି ଟକ୍କର ମ୍ୟାଚ୍ ହେଇଥାଏ, ତ ସେଇ ଟକ୍କର ମ୍ୟାଚ୍ ଏବଂ ଇଣ୍ଡିଆ ପାକିସ୍ତାନର ଫିଲିଙ୍ଗସ୍ ଦେଉଥିବା ମ୍ୟାଚ୍ ଇମେଜ୍ ଇଲେଭେନ୍ ଏବଂ କମାଣ୍ଡୋ ଇଲେଭେନ୍ ମ୍ୟାଚ୍ର କିଛି ମେମୋରି ବିଷୟରେ ଆମକୁ ସେୟାର କରନ୍ତୁ, କାରଣ ଆପଣ ପର ମ୍ୟାଚ୍ରେ ମାନେ ରହୁଛନ୍ତି, ଇମେଜ୍ ଇଲେଭେନ୍ ତରଫରୁ ଆପଣ ଖେଳୁଛନ୍ତି, ତ ଇମେଜ୍ ଇଲେଭେନ୍ ଏବଂ କମାଣ୍ଡୋ ଇଲେଭେନ୍ର ଯେଉଁ ମ୍ୟାଚ୍ ରହୁଛି ତା ବିଷୟରେ ଆମକୁ ଟିକେ ଜଣାନ୍ତୁ, କ'ଣ କିଭଳି ଭାବରେ ମେମୋରି ରହିଛି ଇମେଜ୍ ତରଫରୁ ଆପଣଙ୍କ ଖେଳି କ'ଣ ମେମୋରି ସେୟାର କରିବେ ଆମ ସହିତ। ପ୍ରଥମତଃ କଥା, ଆମେ ଭାରତ ପାକିସ୍ତାନ ଭଳି ଖେଳିଥାଉ, ଇମେଜ୍ କମାଣ୍ଡ ଇମେଜ୍ ଇଲେଭେନ୍ର ସବୁ ପ୍ଲେୟାର, କମାଣ୍ଡ ଇଲେଭେନ୍ ସବୁ ପ୍ଲେୟାର, କିନ୍ତୁ ଖେଳ ବାହାରେ ଆମେ ସବୁ ଅଲୱେଜ୍ ଫ୍ରେଣ୍ଡ ଭଳିଆ ଥାଉ, କିନ୍ତୁ ଖେଳ ଭିତରେ ବହୁତ ଆଗ୍ରେସନ୍ ଥାଏ ତାଙ୍କ ଭିତରେ ଆମ ଭିତରେ। ୟା ଅର୍ଥ ଯେକୌଣସି ଜିନିଷର ଗୋଟେ ଲେବୁଲ୍ର ଉପର ଶୀର୍ଷକୁ ଉଠିବା ପାଇଁ ହେଲେ ସେଟା ଗୋଟେ ଉପର ଲେବୁଲ୍ର ଗୋଟେ ମାନେ ଟିମ୍ ଦରକାର, ଯାହାକି ତାଙ୍କ ସହିତ ଯଦି ତୁ ଲଢ଼ି ପାରିବୁ ନା ତୋ ଟିମ୍ର ଲେବୁଲ୍ ରହିବ। ଯେଉଁଟା ଯେତେ ଫାର୍ଷ୍ଟ ଟାଇମ୍ ଇମେଜ୍ ବାହାରିଥିଲା, ଆମର ମନ ଭିତରେ ସବୁ ଯେକୌଣସି ସବୁ ପ୍ଲେୟାରଙ୍କର ଇଚ୍ଛା ଥିଲା ଯେ ଆମେ କମାଣ୍ଡ ସହିତ ଖେଳିବୁ, ଆର୍ ଟେନିକଷ୍ଟ ହାରିଯାଉ। ସେ ବହୁତ 3 ବର୍ଷ 2020ରୁ ତାଙ୍କ ଟିମ୍ ଆରମ୍ଭ, 2019-20ରୁ ସେ 3 ବର୍ଷ ଭିତରେ ବୋଧେ ଅଲ୍ ଓଡ଼ିଶାରେ ଯେଉଁଭଳି ନାଁ କରିଛନ୍ତି ଏବେ ପର୍ଯ୍ୟନ୍ତ ତାଙ୍କ ଲେବୁଲ୍ର ବରାବର କରିନାହାନ୍ତି କୌଣସି ଟିମ୍, ସେ ଲେବୁଲ୍ର କ୍ରିକେଟ୍ ଖେଳିକି ବରାବର କରିନାହାନ୍ତି। ଆଉ ତାଙ୍କ ଲେବୁଲ୍ର ବରାବର କରିବା ପାଇଁ ହେଲେ ବି ଆହୁରି ବହୁତ କିଛି ଆପଣଙ୍କୁ ଡେଡିକେସନ୍ ଦରକାର। ସେ ବହୁତ ଡେଡିକେସନ୍ ଦେଇକି କମାଣ୍ଡ ଇଲେଭେନ୍ ମାନେ ଅଲ୍ ଓଡ଼ିଶା ସାରା ଆମେ କ୍ରିକେଟ୍କୁ ଏବେ ଦେଖୁଥିଲେ ଫାର୍ଷ୍ଟ ଟାଇମ୍, ଆମେ ଏଇ ବର୍ଷ ତା ପୂର୍ବ ବର୍ଷ ଅଲ୍ ଓଡ଼ିଶା ଖେଳିଛୁ, ଆମେ କ୍ରିକେଟ୍କୁ ଗୋଟେ ଜାଗାରେ ସୀମିତ କରିକି ଦେଖୁଥିଲେ ଯେ ଇମେଜ୍ ଗୋଟେ ଏରିଆର ଥିଲା ଭଲ ଟିମ୍, ସେପଟ ଏରିଆର ସିଏ ଗୋଟେ ଭଲ ଟିମ୍ ଥିଲା, ସେମିତି କିଛି ନୁହେଁ। କିନ୍ତୁ ଅଲ୍ ଓଡ଼ିଶା ସାରା ଯଦି କିଏ ଜଣେ ବି ଭଲ ଖେଳିଥିଲା ସେଟା କମାଣ୍ଡ ଇଲେଭେନ୍। ଆଉ ଆମ ମନ ଭିତରେ ବହୁତ ଇଚ୍ଛା ଥିଲା ଯେ କମାଣ୍ଡ ଇଲେଭେନ୍କୁ ଯଦି ଆମେ ହରେଇ ପାରିବୁ କି ତାଙ୍କୁ ଯଦି ଆମେ ଡୋମିନେଟ୍ କରିପାରିବୁ ତାହେଲେ ଆମ ନାଁ ଓପନ୍ ହବ, ମାନେ ଆମ ନାଁ ଆସିବ, ମାନେ ଗୋଟେ ଗଣ୍ଠିରେ ଟିମ୍ ଗଣ୍ଠିରେ ଯିବ, ସେଥିପାଇଁ ଆମ ଭିତରେ ଇଚ୍ଛା ଥିଲା। ଆଉ ତାଙ୍କର ଅଲ୍ ପ୍ଲେୟାର ମଧ୍ୟ ବହୁତ ଭଲ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ବଡ଼ମ୍ବାରେ ମ୍ୟାଚ୍ ହେଇଥିଲା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଫେସ୍ କରୁଥିଲୁ, କିନ୍ତୁ ଆମ ଭିତରେ ବହୁତ ପ୍ରେସର ଥିଲା, ଲକ୍ଷ୍ୟ ପ୍ରେସର, ୱିନର ରନର ପ୍ରେସର ଥିଲା ତାଙ୍କ ପାଖରେ। ସିଏ ସେଭଳି ମ୍ୟାଚ୍ ସବୁ ଖେଳିସାରିକି ତାଙ୍କୁ ଆକ୍ଟିଭ ହେଇଯାଇଥିଲା, ତାଙ୍କ ବଡ଼ିରେ ସେସବୁ ମ୍ୟାଚ୍ ଚାଲି ଯାଉଥିଲା, କିନ୍ତୁ ଆମେ ବହୁତ ପ୍ରେସର ନେଇକି ଯାହା ହଉ ବହୁତ ମାନେ 11 ଜଣ ପ୍ଲେୟାର ଆଉ ଆମ ଓନର ରାଜୁ ଭାଇ ତାଙ୍କ ଡେଡିକେସନ ଯୋଗୁଁ ଆମେ ବଡ଼ମ୍ବା ଟୁର୍ଣ୍ଣାମେଣ୍ଟ ଜିତିଛୁ, କାରଣ ତା ପୂର୍ବରୁ 2-3ଟା ଟୁର୍ଣ୍ଣାମେଣ୍ଟ ଆମର ମାନେ ବହୁତ ଭାବେ ଟୋଟାଲି ଫ୍ଲପ୍ ଯାଇଥିଲା। ଆମେ ବଡ଼ମ୍ବା ଟୁର୍ଣ୍ଣାମେଣ୍ଟ ଯେତେବେଳେ ଧରିଲୁ ଯିବା ପୂର୍ବରୁ ରାଜୁ ଭାଇ କହିଥିଲା ଯେ ତୁମେ ଏଇ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ୍ ହବ, ତୁମେ ଚାଲ ଆର୍ଟ ଏନିକସ୍ ତୁମେ ଚମ୍ପିଆନ୍ ହବ। ଆଉ ସେ ଟୁର୍ଣ୍ଣାମେଣ୍ଟ ଆମେ ଏମିତି ଚମ୍ପିଆନ୍ ହେଇଛୁ ବୋଧେ ତାଙ୍କର ମାନେ ଯୋଉ ଡେଡିକେସନଟା, ତାଙ୍କର ଯୋଉ ଭଲ ପାଇବା କ୍ରିକେଟ୍ ପ୍ରତି ଥିଲା, ସେ ତାଙ୍କର ଯୋଉ ଜୋସ୍ଟା ଟିମ୍ ଭିତରେ ପଳେଇ ଆସିଥିଲା, ସେଇଥିପାଇଁ ବୋଧେ ଆମେ ବଡ଼ମ୍ବା ଚମ୍ପିଆନ୍ ହେଇଯାଇଥିଲୁ।
କାରଣ ବଡ଼ମ୍ବା ପରେ ଆମେ ସବୁ ଭଲ ଖେଳିଛୁ କି କୌଣସି ପିଲା ଭଲ ଖେଳିଛନ୍ତି ପ୍ଲାଟଫର୍ମ ପାଇଛୁ, କିନ୍ତୁ ବଡ଼ମ୍ବାରେ କିଛି ପ୍ଲାଟଫର୍ମ ନଥିଲା। ଆମେ ସଡନ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲୁ ଜୁଲୁ ବୋଲି କାଇମ ମାନେ କାଇମାର ଟିମ୍ର ପିଲା, ସିଏ କଂକ୍ରିଟ୍ରେ ଭଲ ମାଇଲା। ସଡନ୍ ଆମେ ଗୁଡୁ ବୋଲି ଗୋଟେ କେଉଁଝର ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କଲୁ, ନୂଆ ନୂଆ ପିଲା, ସିଏ ବି ଭଲ ମାଇଲା। ଆଉ ସେଠି ଆମର ତିନିଟା ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଥିଲେ ଆସିକି ଲାଡେନ ଆଉ ବବୁଲୁ, ସିଏ ମଧ୍ୟ ଭଲ ଖେଳିଲେ। ଫୁଲ୍ ଟୋଟାଲ୍ ଟିମ୍ ୱାର୍କ ଥିଲା ବଡ଼ମ୍ବା। ସେଠୁ ଜିତିଲା ପରେ କ'ଣ ଆମ ଭିତରେ ଟିକଟକ୍ଟା ଘଟିଥିଲା, ଆମେ ଖୁସି ଏନ୍ଜୟ କରିଥିଲୁ। ତାର ବଦଲା ସେମାନେ ନେଇଥିଲେ ଯାଇକି କମିରାରେ, ଯୋଉଟାକି ମ୍ୟାଚ୍ 18 ରନ୍ ଥିଲା, ଲାଷ୍ଟ ଓଭର୍ରେ ମୁଁ ହରେଇ ଦେଇଥିଲି ତାଙ୍କ ସହିତ। ତାପରେ ଗୋଟେ ରାଇଭଲି ନିଜ ଭିତରେ ଷ୍ଟାର୍ଟ ହେଇଯାଇଥିଲା, ଇମେଜ୍ କମାଣ୍ଡ। ଇମେଜ୍ କମାଣ୍ଡ ପ୍ରାୟତଃ ଏବେ ବୋଧେ ଅଲ୍ ଓଡ଼ିଶା ସାରା ଯେତେ ଖେଳ ହୁଏ ଇମେଜ୍ କମାଣ୍ଡ ହେଲେ ମୁଁ ଲେଖିଦେଉଛି ବହୁତ ସାରା ଲୋକ ଏବେ ଯେମିତି ଆମ ଏରିଆରେ ହିଟ୍ ମାଇଣ୍ଡ ଇମେଜ୍ ରହିଲେ ମ୍ୟାଚ୍ ଲୋକ ଦେଖିତେ ଆସନ୍ତି। ଏବେ ଅଲ୍ ଓଡ଼ିଶା ସାରା ଇମେଜ୍ ଆଉ କମାଣ୍ଡ ମ୍ୟାଚ୍ ରହିବ, ମାନେ ଲିଗ୍ ନିଶ୍ଚିତ ଦେଖିବେ, ବହୁତ ସାରା ଲୋକ ଖେଳ ଦେଖିବେ ୟୁଟ୍ୟୁବରେ ହଉ ଯୋଉଠି ହଉ, ସେ କ୍ରିଏଟ୍ କରିଛନ୍ତି। ଆଉ ସେ ସବୁ ଶ୍ରେୟ ଯିବ ଟିମ୍ର ଓନର୍ ଆଉ ଟିମ୍ର ସମସ୍ତ ପ୍ଲେୟାର, କାରଣ ସମସ୍ତ ପ୍ଲେୟାର ନ ଖଟିଲେ କେବେ କୌଣସି ଟିମ୍ ଏକଜୁଟ୍ ହବନି କି କେବେ କୌଣସି ଗୋଟେ ଆଚିଭମେଣ୍ଟ ହବନି। ଜଣେ କେବେ କୌଣସି ଜିନିଷର ସକ୍ସେସ୍ ନଥାଏ, ଜଣେ ଦ୍ୱାରା ଏଟା ଆମେ ଖେଳୁଛନ୍ତି ୱାନ୍ ମାନେ ଗୋଟେ ପ୍ଲେୟାର ଆମେ ଇଣ୍ଡିଭିଜୁଆଲ ଗେମ୍ ଖେଳୁନାହାନ୍ତି, ଯେହେତୁ ଆମେ ଖେଳୁଛନ୍ତି ଟିମ୍ ୱାର୍କ। ଏଟା ଟିମ୍ ୱାର୍କ ଥିଲା, ଟିମ୍ର ସମସ୍ତ ଡେଡିକେସନ୍ ଥିଲା, ଆଉ ଆମର ଆକାଶ ଭାଇଙ୍କର ବି ବହୁତ ଡେଡିକେସନ୍ ଥିଲା, କାରଣ ପିଓଡ଼ିଆ ବାହାରେ ସିଏ ନ ଖେଳିକି 400 କିଲୋମିଟର ଆମେ ଖେଳିବା ପାଇଁ ଯାଉଛୁ। 400 କିଲୋମିଟର ଜଣେ ବସି ବସିକି ଯାଇକି ଟିମ୍ ୱାର୍କ କରିବା ବହୁତ କଷ୍ଟଦାୟକ, ସିଏ ବି ସେ କଷ୍ଟ ବି ସିଏ ବି କରିଛି ନିଜେ। ସେଇଥିପାଇଁ ମୋତେ ଲାଗୁଛି ବୋଧେ ଓଡ଼ିଶାରେ ଯଦି ବି ଆଜି ଇମେଜ୍ ଜଣାଶୁଣା ହେଇଛି ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଆଉ ଟିମ୍ ୱାର୍କ, ସେଭଳି ଡେଡିକେସନ୍ ନଦେଲେ କେବେ ଅଲ୍ ଓଡ଼ିଶା ସାରା ଯାଇକି କେବେ କୌଣସି ଟିମ୍ ବି ନାଁ କରିପାରିବନି। ବହୁତ ସାରା ଲୋକାଲ୍ର ଟିମ୍ ଅଛନ୍ତି, କିନ୍ତୁ ସଡନ୍ ଇଣ୍ଟ୍ରୋଡ୍ୟୁସ୍ରେ ଏଭଳି କେବେ ନାଁ କରିନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବୋଧେ ଜାଣିବାରେ ଲାଗିଲା ଯେ କମାଣ୍ଡ ଥିଲା ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ତାର ବହୁତ ଭଲ ପିଲା ଥିଲେ, ଅଲରେଡ଼ି ଭଲ ଭଲ ପ୍ଲେୟାର ଯେଉଁମାନେ ଖେଳୁଥିଲେ ସେମାନେ ଥିଲେ, କିନ୍ତୁ ସଡନ୍ ଗୋଟେ ଆମ ପଟ ଏରିଆରୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଇମେଜ୍ ଟିମ୍ ନେଇକି ଯିବା, ଫାଇନାନ୍ସିଆଲି ତା ସହିତ ଲଢ଼ିବା, ଲଢ଼ିକି ପିଲାଙ୍କୁ ଏକଜୁଟ୍ କରିବା। ଏଠୁ ସେମାନେ ଆମେ ବି ଇମେଜ୍ ପ୍ଲେୟାର ଫାର୍ଷ୍ଟ ଟାଇମ୍ ପାଇଁ ନଥିଲୁ, ଆମେ 3-4 ବର୍ଷ ହେଲା ଥିଲା ଥିଲୁ, ତାଙ୍କର ଇମେଜ୍ର ବହୁତ ଭଲ ପ୍ଲେୟାର ଥିଲେ। ଫେରେ ତାଙ୍କୁ ନେଇକି ଟିମ୍ ନେଇକି ଟିମ୍ ଗଢ଼ିବା, ଆମକୁ ଗୋଟେ ମାନେ ଯେଉଁ ଇନ୍ସପାୟାର କରିବା, ସେଟା ତାଙ୍କର ଓନର୍ ଆଉ ମ୍ୟାନେଜମେଣ୍ଟ ବହୁତ ଇନ୍ସପାୟାର କରିଥିଲା, ଆଉ ତାର ମଧ୍ୟ ବହୁତ ଭଲ ପାଇଛନ୍ତି ଏଇ ବର୍ଷ। ଖେଳ ତ ଅନସଟନ୍ ଗେମ୍, କିଏ କେବେ ଉପରକୁ ଉଠିବ କିଏ କେବେ ତଳକୁ ଖସିବ ତାର କିଛି ମାନ ମତଲବ ନଥାଏ, ତଥାପି ଯାହା ବି ଏଇ ବର୍ଷ ଇମେଜ୍ ପାଇଛି ବହୁତ ଭଲ ପୋଜିସନ୍ରେ ଅଛି। ଆଉ କମାଣ୍ଡ ତ କହିଥିଲି ଅଲସୋ ଭଲ ଟିମ୍, କାରଣ 2020ରୁ ଏବେ ପର୍ଯ୍ୟନ୍ତ ଚହଳ ଯଦି କିଏ ସୃଷ୍ଟି କରିଥାଏ ସେ କମାଣ୍ଡ। ଆଉ ତାଙ୍କର ତାଙ୍କର କ୍ରିକେଟର ଯୋଉ ନିଆରା ଷ୍ଟାଇଲ ଥିଲା ଅଷ୍ଟ୍ରେଲିଆ ଧରଣର ଷ୍ଟାଇଲ, ତାଙ୍କୁ ଯଦି କିଏ ବି ତାକୁ ଟିକେ ଫଲୋ କରିକି ଖେଳିଥାଏ ସେଟା ହେଲା ଇମେଜ୍। ଆଉ ତାଙ୍କୁ ଯଦି ସେଭଳିଆ ଢଙ୍ଗରେ ନ ଖେଳିବ ତାହେଲେ ତୁମକୁ ଡୋମିନେଟ୍ ସବୁ ସବୁ ମ୍ୟାଚ୍ରେ ଡୋମିନେଟ୍ କରିଦେବେ, ଏଟା କମ୍ପଲସରି। ସେଇଥିପାଇଁ ତାଙ୍କ ସହ ଖେଳିଲା ଭିତରେ ସେଇଭଳିଆ ହିଁ ଖେଳିବା ଦରକାର, ସେମାନେ ଯୋଉ ଆଗ୍ରେସନ୍ରେ ଖେଳିବେ ତୁମେ ସେଇ ଆଗ୍ରେସନ୍ରେ ଖେଳିବ, ନ ଖେଳିଲେ କମାଣ୍ଡକୁ ଏତେ ଶୀଘ୍ର କୌଣସି ଟିମ୍ ନାହିଁ ଯେ ତାଙ୍କୁ ମାନେ ଟକ୍କର ଦେଲା ଭଳିଆ। ସେଇଥିପାଇଁ ଯେକୌଣସି ମ୍ୟାଚ୍ ହୁଏ ତାଙ୍କର ସହିତ ଯେଉଁ ଯେକୌଣସି ଟିମ୍ ବି 4-5ଟା ଟିମ୍ ଆମର ଯୋଉ ଅଛନ୍ତି ନୋଟୁ ଆଡ଼ିଏସ୍ ହଉ ୟୁନିଅନ୍ 9 ହଉ ଖେଳନ୍ତି ସମସ୍ତେ ସେ ଲେବୁଲ୍ର ଟିମ୍, ସେମାନେ ସେମାନେ ସେଇ ଆଗ୍ରେସନ୍ରେ ଖେଳନ୍ତି ବୋଲି ତାଙ୍କର ସହିତ କଣ୍ଟେଷ୍ଟ ହୁଏ। ତାଙ୍କ ଭିତରେ ଇମେଜ୍ ଗୋଟେ ବହୁତ ତଳେ ଥିଲା କି ମାନେ ଏଇ ଆମ 3-4 ଡିଷ୍ଟ୍ରିବ୍ୟୁଟର ନାଁ ଥିଲା, କିନ୍ତୁ ସଡନ୍ ଯାଇକି ଏତେ ଗ୍ରୋ କଲା, ସେଇଟା ସବୁଠୁ ବେଶୀ ଧନ୍ୟବାଦ ଦେବି ଆଉ ରାଜୁ ଭାଇକି। ମେଣ୍ଡିସ୍ ଭାଇ, ଆମେ ଯଦି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ କଥା ଦେଖିବା, ବହୁତ ଭଲ ଟିମ୍ ରହିଛି, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିପ୍ରେ ଖେଳୁଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡିଆ ବି କ୍ୟାପ୍ଟେନ୍ସିପ୍ କରୁଛନ୍ତି, କିନ୍ତୁ ଯେତେବେଳେ ବି ଟିମ୍ ଖେଳୁଛି ସିରିଜ୍ରେ ବହୁତ ଭଲ ପରଫର୍ମାନ୍ସ କରୁଛି, କିନ୍ତୁ ନକ୍ଆଉଟ୍ ମ୍ୟାଚ୍ ଯାହାକି ସେମିଫାଇନାଲ୍ ହେଲା କି ଫାଇନାଲ୍ ହେଲା, ଆଇସିସି ଟ୍ରଫି ମ୍ୟାଚ୍ ହେଲା କି ଚାମ୍ପିଅନ୍ସ ଟ୍ରଫି ହେଲା କି WTC ଫାଇନାଲ୍ରେ ଆମେ 2-2 ଥର ହାରିଗଲୁ, ତ ଏହାର ପଛରେ କ'ଣ ରହିଛି, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏବଂ ଇଣ୍ଡିଆନ୍ ଟିମ୍ରେ ପ୍ଲେୟାର୍ ଭଲ ରହୁଛନ୍ତି କିନ୍ତୁ ନକ୍ଆଉଟ୍ ମ୍ୟାଚ୍ ହାରିଯାଉଛନ୍ତି, ବଡ଼ ଟୁର୍ଣ୍ଣାମେଣ୍ଟ ଜିତିପାରୁନାହାନ୍ତି, ଏହା ବିଷୟରେ ଆପଣଙ୍କର କ'ଣ ମତାମତ ରହିବ? ଯେତେବେଳେ 2007 ୱାର୍ଲଡ କପ୍ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଧୋନି କ୍ୟାପ୍ଟେନ୍ସିପ୍ ଜିତିଥିଲା, ସେତେବେଳେ ବି ଆମେ ଇଣ୍ଡିଆକୁ ଭଲ ଟିମ୍ ବୋଲି କହୁନଥିଲେ ଜିତିଥିଲା। ସେତେବେଳେ 2011 ବି ଇଣ୍ଡିଆ ଜିତିଥିଲା ୱାର୍ଲଡ କପ୍ 50-50, 2013 ଚାମ୍ପିଅନ୍ସ ଟ୍ରଫି ବି ଇଣ୍ଡିଆ ଜିତିଥିଲା। ଧୋନି କ୍ୟାପ୍ଟେନ୍ସିପ୍ କଲା ପରେ ମୋତେ ମେହସୁସ୍ ହେଇଥିଲା ଯେ ମୋତେ ଲାଗେ ଫିଲ୍ ଇଣ୍ଡିଆ ଟିମ୍ ଗୋଟେ ଲକ୍ ଫେରି ଆସିଥିଲା, ଆଉ ଏବେ ବି ଇଣ୍ଡିଆ ଟିମ୍ ବହୁତ ଭଲ ଟିମ୍, ତାଠୁ ବେଟର ଟିମ୍ ଅଛି, କିନ୍ତୁ ଲକ୍ କୌଣସି କାରଣରୁ ସପୋର୍ଟ କରୁନାହିଁ। ସେଥିପାଇଁ ମାନେ ଆଇସିସି ଟ୍ରଫି ମାନେ ଆମେ ଭାବୁଛନ୍ତି ଯେ ଏଇ ବର୍ଷ ଇଣ୍ଡିଆ ନେଇଯିବ ୱାର୍ଲଡ କପ୍, କିନ୍ତୁ ନକ୍ଆଉଟ୍ ମ୍ୟାଚ୍ ସେମିଫାଇନାଲ୍ ହଉ କ୍ୱାର୍ଟର ଫାଇନାଲ୍ ହଉ ହାରିଯାଉଛି। ସେଇଟା କ୍ରିକେଟ୍ ପ୍ଲେୟାର ସବୁ ଭଲ ଖେଳୁଛନ୍ତି, ତାଙ୍କର ଚେଷ୍ଟା ଜଣେ ଯେତେବେଳେ ଆମେ
ୱାର୍ଲଡ ସାରା ଆମ ଦେଶ ସାରା ଏତେ ସାରା ଲୋକ ଅଛନ୍ତି, ଏତେ ସାରା ପ୍ଲେୟାର ଅଛନ୍ତି, ଟପ୍ ଇଲେଭେନ୍ ଯାଇ ଖେଳୁଛନ୍ତି, ମାନେ ତାଙ୍କର କିଛି ତ କ୍ୱାଲିଟି ଅଛି। ସେମାନେ ନହେଲେ ଟପ୍ ଇଲେଭେନ୍ରେ କେବେ ରହି ପ୍ଲେଇଂ ଇଲେଭେନ୍ରେ ରହିବେ। ସେମାନେ ତାଙ୍କର ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ରିକେଟର ଖେଳିବା ବାଦ ତା ପରର ବ୍ୟାକ୍ରେ ଗୋଟେ ଥାଏ ଲକ୍, ସେଇଟା ମୋତେ ଲାଗେ ବୋଧେ ଧୋନି ପଳେଇଲା ପରେ ଟିମ୍ରୁ ଲକ୍ ପଳେଇଛି, ସେଇଥିପାଇଁ ବୋଧେ ଇଣ୍ଡିଆର ନକ୍ଆଉଟ୍ ମ୍ୟାଚ୍ ହାରିଯାଉଛି। କିନ୍ତୁ କୌଣସି ପ୍ଲେୟାର ଭଲ ନାହିଁ, ଆଉ ଇଣ୍ଡିଆର ଏବେ ପରିସ୍ଥିତି ବହୁତ ଖରାପ ଚାଲିଛି, ଯେ କୌଣସି ଆଇସିସି ଟ୍ରଫି 2013 ପରଠୁ ଏବେ ପର୍ଯ୍ୟନ୍ତ ଆଇସିସି ଟ୍ରଫି ନାହିଁ ଇଣ୍ଡିଆ ହାତରେ, ଦୀର୍ଘ ଦଶ ବର୍ଷ ହେଇଗଲାଣି। ଆମେ ଯଦି ଇଣ୍ଡିଆର ଜିତିଲା ବେଳେ ଖୁସି ସମୟରେ ବି ତା ପାଖରେ ଅଛନ୍ତି, ଏବେ ତାର ଅସୁବିଧା ସମୟ, ଏବେ ବି ତାର ମାନେ ସେ ପ୍ରୋବ୍ଲେମ୍ ଫେସ୍ କରୁଛି, ସବୁ ବହୁତ କ୍ରିକେଟରେ ବହୁତ ଟ୍ରୋଲ୍ କରୁଛନ୍ତି। ଆମେ ଚେଷ୍ଟା କରିବୁ ଆମ ପ୍ଲେୟାରମାନଙ୍କୁ, ଇଣ୍ଟରନ୍ୟାସନାଲ ପ୍ଲେୟାରମାନଙ୍କୁ କୌଣସି ଟ୍ରୋଲ୍ କରିବାନି, କାରଣ ସେମାନେ ବହୁତ ଡେଡିକେସନର ସହିତ ଖେଳୁଛନ୍ତି। କିଏ କେବେ ପଡ଼ିଆରେ ଯାଇକି ମଜା କରି ଖେଳେନି, ଆମେ ବି ଯେ କ୍ରିକେଟ ପ୍ଲେୟାର ଆମେ ଟ୍ରାଏ କରୁ, ଟ୍ରାଏ କଲା ବାଦ କୌଣସି ଜିନିଷ ହୁଏନି, ସେଟା ଲକ୍ ଥାଏ। ଆଇ ହୋପ୍ 2024 ୱାର୍ଲଡ କପ୍ ଇଣ୍ଡିଆରେ ହେଉଛି, ଯେମିତି 23 ୱାର୍ଲଡ କପ୍ ଇଣ୍ଡିଆରେ ହେଉଛି, ମୋତେ ଲାଗୁଛି ଯେ ଏଇ ବର୍ଷ ଇଣ୍ଡିଆ ୱାର୍ଲଡ କପ୍ ଫାଇନାଲ୍ ଆଣିବ ବୋଲି, ଆମର ଲକ୍ ଫେର ଫେରିବ ବୋଲି। ପ୍ଲେୟାର ମାନେ ବହୁତ ଭଲ, ସେମିତି କିଛି ନାହିଁ, ଟ୍ରାଏ କରୁଛନ୍ତି, ଦିନେ ଦିନେ ମିଳିବ, ଫଳ ମିଳିବ। ଆମେ ୱେଟ୍ କରିବା, ଆଉ ଆମ ପ୍ଲେୟାରମାନଙ୍କୁ ଏନକରେଜମେଣ୍ଟ କରିବା, ଆଉ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆମେ ଇଣ୍ଡିଆନ, ଆମେ ସବୁବେଳେ ଆମ ଇଣ୍ଡିଆନଙ୍କ ପ୍ଲେୟାରଙ୍କ ସହିତ ରହିବା, ତାଙ୍କୁ କୌଣସି ପ୍ରକାର ଟ୍ରୋଲ୍ କରିବା ନାହିଁ, ଆଉ ତାଙ୍କର ମାନେ ଭଲ ସମୟରେ ତାଙ୍କ ସହିତ ଯେମିତି ରହିଛନ୍ତି, ତାଙ୍କ ଖରାପ ସମୟରେ ମଧ୍ୟ ରହିବା, ଦିନେ ଦିନେ ସେ ଆମକୁ ରେଜଲ୍ଟ ଦେବେ। ମେଣ୍ଡିଜ ଭାଇ ଆପଣ ବହୁତ ଭଲ ମେସେଜ ଦେଲେ, କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ ମୋ ଦିମାଗରେ ଆସିଲା କି ଆମର ଯୋଉ ସିଲେକ୍ସନ ପ୍ରୋସେସ ରହୁଛି ଡୋମେଷ୍ଟିକରେ, ଯେଉଁମାନେ ଭଲ ଖେଳୁଛନ୍ତି ସେମାନଙ୍କୁ ଟେଷ୍ଟ ଟିମ୍ରେ ସିଲେକ୍ସନ କରିବା ଦରକାର, ଯେମିତିକି ସରଫରାଜ ଖାନ ହେଇଗଲେ, ସେ 3 ବର୍ଷ ହେଲା ବହୁତ ଭଲ ଖେଳୁଛନ୍ତି ରଣଜୀରେ, ପ୍ରିୟାଙ୍କ ପାଞ୍ଚାଲ ହେଇଗଲେ, ଆହୁରି ଅନ୍ୟ ପ୍ଲେୟାର ମାନେ ରହିଛନ୍ତି ସେମାନେ ଭଲ ଖେଳୁଛନ୍ତି, କିନ୍ତୁ IPL ବେସିସ୍ରେ ଟେଷ୍ଟ ଟିମ୍ର ସିଲେକ୍ସନ ଆପଣଙ୍କ ମତରେ ଠିକ୍ କି ଭୁଲ, କ'ଣ କହିବେ ଏହା ବିଷୟରେ? ନା ନା, ସେଟା IPL ବିସିସି ନୁହେଁ, ସେଟା ଆପଣ ଭୁଲ କହିଲେ ଯେ IPL ବିସିସିର ସିଲେକ୍ସନ ହୁଏନି, ସେଟା ଆମେ ତାକୁ ମୋଡିଫାଏ କରି କହୁଛନ୍ତି ଯେ IPL ବିସିସି, କାରଣ ତା ସିଲେକ୍ସନଟା ଏମିତି ଧରଣର ହୁଏ ଯେ କରେଣ୍ଟ ଫର୍ମକୁ ନେଇକି ସିଲେକ୍ସନ କରାଯାଏ। କାରଣ ଆମେ ଟେଷ୍ଟ ଖେଳିଛେ, ଯିବା କି ଆମେ ଗୋଟେ ଆଇସିସି ଟ୍ରଫି ଖେଳିବା, ଯେ ଅନୁଭୂତି ନବା, ଅନୁଭୂତିର ପ୍ଲେୟାରକୁ ନବା, ଯଦି ଇନଫର୍ମ ପ୍ଲେୟାର ନ ରହିବେ ଆପଣ ଖେଳିବେ କାହାକୁ ନେଇକି? ଅନୁଭୂତି 11 ଜଣଙ୍କ ଅନୁଭୂତି ଅଛି ବୋଲି ତାଙ୍କୁ ନେଇଯିବା ପୁରୁଣା ପ୍ଲେୟାରଙ୍କୁ, ତାହେଲେ ଇନଫର୍ମ ନଥିବେ, ଫର୍ମ ନଥିବେ, ସେଟା IPL ବିଶେଷ ନୁହେଁ, ଫର୍ମ ପ୍ଲେୟାରଙ୍କୁ ନିଆଯାଏ। ଆମେ ଯେଉଁ ଭାବୁଛନ୍ତି ମନ ଭିତରେ ଯେ ଗୋଟେ ଆପଣଙ୍କର ବି ଯେଉଁ କ୍ୱେଶ୍ଚନଟା ଆସୁଛି, ଯେଉଁ ପଚାରିଲେ ସିଲେକ୍ସନ ବୋର୍ଡରେ କୌଣସି ପ୍ରକାର ମାନେ ଅସୁବିଧା ତ୍ରୁଟି ଘଟୁଛି, କୌଣସି କିଛି ତ୍ରୁଟି ନୁହେଁ, ପିଲାମାନେ ସେଇ ଯେଉଁ ଜାଗାରେ ପ୍ଲାଟଫର୍ମରେ ମାନେ ପ୍ରଦର୍ଶନ କରିପାରୁନାହାନ୍ତି, ସେଟା ସିଲେକ୍ସନ ବୋର୍ଡରେ କ'ଣ ଦୋଷ? ମନେକର ଗିଲ୍ ଖେଳିଲା IPL ସାରା ଭଲ ମ୍ୟାଚ୍, ଆମେ ଯଦି ଗିଲ୍କୁ ଚାନ୍ସ ନଦେବା ଟେଷ୍ଟ ୱାର୍ଲଡ କପ୍ରେ, ଲୋକ କହିବେ ସିଲେକ୍ସନ ବୋର୍ଡର ଠିକ୍ ନାହିଁ, ଜଣେ ଏତେ ସାରା 100 ମାଇଲା ସିଲେକ୍ସନ ବୋର୍ଡରେ ନାହିଁ, ତା ନା କହିବା ସିଲେକ୍ସନ ବୋର୍ଡ ଠିକ୍ କାମ କରୁନାହିଁ, ଚାନ୍ସ ଦେଲା ଗିଲ୍ ମାରିପାରିଲାନି, ସେଠି ଗିଲ୍ ସହିତ ସମସ୍ୟା ନା ସିଲେକ୍ସନ ବୋର୍ଡ ସହିତ, ସିଲେକ୍ସନ ବୋର୍ଡ ସହିତ କୌଣସି ସମସ୍ୟା ନାହିଁ। ଆଉ ଆମେ ଯେଉଁ କହୁଛନ୍ତି ଡୋମେଷ୍ଟିକ କ୍ରିକେଟରେ ଖେଳୁଛନ୍ତି, ସରଫରାଜ କହିଲେ ଆପଣ ସରଫରାଜ ଖାନ ଖେଳୁଛନ୍ତି, ତାଙ୍କୁ କାହିଁ ଚାନ୍ସ ମିଳୁନି? ଆମର ଗୋଟେ କଥା ଅଛି, ଗାଁରେ ଖେଳିବା, ଆମ ଗାଁରେ ଖେଳିବା ଅଲଗା, ମାର୍କେଟରେ ଖେଳିବା ଅଲଗା, ଡିଷ୍ଟ୍ରିକ୍ଟରେ ଖେଳିବା ଅଲଗା, ତାର କିଛି ଗୋଟେ ପ୍ରେସର ଥାଏ। ଏମାନେ IPLରେ ଯେଉଁଭଳିଆ ଖେଳୁଛନ୍ତି କି ଡୋମେଷ୍ଟିକ କ୍ରିକେଟ ଯେଉଁଭଳିଆ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲ ଉପରେ ସେଭଳିଆ ପରଫର୍ମାନ୍ସ କରିପାରୁନାହାନ୍ତି, ନହେଲେ ତ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ରେକର୍ଡ ଚେକ୍ କରନ୍ତୁ ଯେ ବାହାର ପିଚ୍ ହେଲା ବେଳକୁ 2 ଅଷ୍ଟ୍ରେଲିଆ କି ଇଂଲଣ୍ଡ ବୋଲର ଆସିବେ, 2 ବାଉନ୍ସର ମାରିବେ, ଆମର ଇଣ୍ଡିଆନ ଡୋମେଷ୍ଟିକ ପ୍ଲେୟାର ଯେଉଁମାନେ ଯାଇଥିବେ ଫେସ୍ କରିପାରିବେନି ଆଉଟ୍, ସେଭଳିଆ ପ୍ରୋବ୍ଲେମ ହେଉଛି। ଆମେ ଚେଷ୍ଟା କରିବା ତାର ଗୋଟେ ମୋଡିଫାଏ କ'ଣ ହବ ନା, ପିଜିଟାକୁ ଆମେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ବାହାର ଦେଶ ମାଧ୍ୟମରେ ବନେଇକି ଯଦି ଆମ ଇଣ୍ଡିଆରେ ଖେଳିବା ଷ୍ଟାର୍ଟ କରିବେ, ତାହେଲେ ନିଶ୍ଚିତ ଡୋମେଷ୍ଟିକ ପ୍ଲେୟାର ବି ଭଲ ଖେଳିବେ, ନହେଲେ ଆମ ଡୋମେଷ୍ଟିକ ପ୍ଲେୟାର ମାନଙ୍କୁ କାଉଣ୍ଟିଂ ଖେଳିବା ପାଇଁ ପରମିଶନ ମିଳିବ ନିହାତି। ସେ ଯୋଉ ଆମର ଅଟକେଇ ଦେଉଛନ୍ତି କାଉଣ୍ଟିଂ, ବାହାର ଦେଶର କୌଣସି କାଉଣ୍ଟିଂ ଗେମ୍ ଖେଳିପାରିବନି, ସେ ନିହାତି ଛାଡ଼ିବାକୁ ପଡିବ, ମିଳିଲାଣି ଧୀରେ ଧୀରେ ମାନେ ପରମିଶନ କୋଉଟା ମିଳୁଛି, ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି ସେଇମାନେ ଖେଳୁଛନ୍ତି ନା, ସେମିତି କିଛି ନୁହେଁ, ସବୁ ପିଲାଙ୍କୁ ଛାଡ଼। ଆମେ ଯଦି ଢେର ସାରା ପିଚ୍ର ଖେଳିବା, ଢେର ସାରା ଟୁର୍ଣ୍ଣାମେଣ୍ଟ ଫେସ୍ କରିବା, ତାହେଲେ ଆମେ ନିଶ୍ଚିତ ଗ୍ରୁ କରିବୁ, ଆଇ ହୋପ୍ ପିଲାମାନେ ଧୀରେ ଧୀରେ ଗ୍ରୁପ୍ କରିବେ, ଆଉ ଧୀରେ ଧୀରେ ସିଲେକ୍ସନ ବୋର୍ଡ ମଧ୍ୟ ଠିକ୍ଠାକ୍, ସିଲେକ୍ସନ ବୋର୍ଡ ଅଲୱେଜ୍ ଠିକ୍, ସେଟାରେ କୌଣସି ସନ୍ଦେହ ନାହିଁ, ଲୋକ ଗୋଟେ ପରେ ଗୋଟେ ଏଟା ନହେଲେ ସେଟା ଗୋଟେ ମତ ଦେବେ, ଲୋକ ମତକୁ ନେଇ ଯେଉଁ ସିଲେକ୍ସନ ବୋର୍ଡ ଚାଲିବ, ତାହେଲେ ଗୋଟେ ଦିନରେ ଇଣ୍ଡିଆନ କ୍ରିକେଟ ବୋର୍ଡ ଭାଙ୍ଗିଯିବ।
ମେଣ୍ଡିସ୍ ଭାଇ, ଆମେ ଆପଣଙ୍କ ସହିତ ଯେଉଁ କଥା ହେଲୁ, ଆମର ଏଇ ପ୍ରୋଗ୍ରାମ୍ର ନାଁ ବି ଆମେ ରଖିଥିଲୁ ଯେ ରୁବରୁ ୱିଥ୍ ହୀରାଲାଲ ମେଣ୍ଡିସ୍। ଆପଣଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ, ଆପଣ ବହୁତ ସାରା ବିଷୟରେ ଟିପ୍ପଣୀ ଦେଲେ, ବହୁତ କିଛି ପ୍ଲେୟାର ମାନଙ୍କୁ ମେସେଜ୍ ବି ମଧ୍ୟ ଦେଲେ। ତ ଆପଣଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେଲୁ, ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୂଲ୍ୟବାନ ସମୟ ଏବେ ପର୍ଯ୍ୟନ୍ତ ଲାଇଫରେ ହେଇନାହିଁ, କାରଣ କୌଣସି ପ୍ରକାର ଏନଗେଜରେ ଆମେ ଏବେ ନାହୁଁ। ଯେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଏନଗେଜ୍ ଆମେ ହେଇନାହୁଁ, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଖୋଜିବେ, ଆମେ ଆପଣଙ୍କ ପାଖରେ ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଥିବ ଆମେ ଆପଣଙ୍କ ପାଖରେ ହାଜିର। ଥ୍ୟାଙ୍କ ୟୁ ଅଲ୍।